ଖୁବ କମ୍ ବୟସରେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ଇଣ୍ଡଷ୍ଟ୍ରି ପାଇଁ ବି ଲସ୍, ଲୋକମାନେ ଯୋଉ ତାଙ୍କର ଅଭିନୟକୁ ଦେଖିକିରି ତାଙ୍କ ଉପରେ ଗୋଟେ ଭରସା ବି ଦେଇଥିଲେ ଯେ ନାଇଁ, ଜଣେ କଳାକାର ଯେତେବେଳେ ଅଲଗା ଅଲଗା ଅଭିନୟ କରେ ଚରିତ୍ରରେ, ଗୋଟେ ଆଶା ଆଉ ତିଆରି ହେଇଯାଏ ସମସ୍ତଙ୍କ, ଖାସ କରି ଦର୍ଶକମାନଙ୍କ ଭିତରେ, ଯେ ଆହୁରି ସେ କ'ଣ କରିବେ। କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ କଥା ଜଣାପଡ଼ିଥିଲା, ସେତେବେଳେ ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଥିଲା ଯେ ସେ ଫେରିକି ପଳାଇ ଆସିବେ ଠିକ ହେଇକି। ଦୋ ଲିଭର ସିରିସିସ୍ଟା ତ ବହୁତ ଦିନ ଆଗରୁ ସେଟା ଜଣାପଡ଼ିଲା ବହୁତ ଡେରିରେ, କିନ୍ତୁ ତଥାପି ଆମେ ସମସ୍ତେ ଆଶାବାଦୀ ଥିଲୁ, ଆମର ଯଥାସମର୍ଥ ଆମେ ସମସ୍ତେ ସାହାଯ୍ୟ କରିବା ପାଇଁ ଚେଷ୍ଟା ବି କରିଥିଲୁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ନ୍ୟୁଜ୍ ଆସିଲା ଯେ ନାହାନ୍ତି ବୋଲି, କଷ୍ଟ ତ ହଉଛି, ଏତେ କମ୍ ବୟସରେ ଜଣେ ଛାଡ଼ିକି ଚାଲିଯିବା, ଦାଟ ବି ଆମ ପରିବାର ସଦସ୍ୟ ଭଳିଆ ସେ ସମସ୍ତେ, ଇଣ୍ଡଷ୍ଟ୍ରି କହିଲେ ଆମକୁ ଗୋଟେ ପରିବାର ବୁଝାଏ। ଏବେ ରିସେଣ୍ଟଲି ହେଇଥିଲା, ଜଷ୍ଟ ଯେତେବେଳେ ଯେଉଁଦିନ ତାଙ୍କର ନ୍ୟୁଜ୍ରେ ଆସିଲା ଯେ ଲିଭର ସିରୋସିସ୍ ବୋଲି, ତାର କିଛି ଦିନ ଆଗରୁ ହିଁ ଆମେ ଭେଟ ହେଇଥିଲୁ, ସେତେବେଳେ କିଛି ବି ଜଣାପଡ଼ୁନଥିଲା, ହୁଏତ ଭିତରେ ଭିତରେ କିଛି ତାଙ୍କୁ ଲାଗିଥିବ। ବଟ୍ ସେଇ ସମୟରେ ଯେତେବେଳେ ଆମେ ବାହାଘରରେ, ଗୋଟେ ରିୟାଙ୍କ ବାହାଘରରେ ଆମେ ଦେଖା ହେଇଥିଲୁ, ସେଠି ସମସ୍ତେ ବସୁଥିଲୁ, ସମସ୍ତେ କଥା ହଉଥିଲୁ, କିଛି ଜଣାପଡ଼ୁନଥିଲା। ଅନ୍ୟ ହଠାତ୍ କିନା ହଠାତ୍ ତ ହେଇନଥିବ କେବେ ବି ହେଲେ ଏଇ ଜିନିଷ, ଯେତେବେଳେ ବଡିରେ ଗୋଟେ ଜିନିଷ ତାଙ୍କର ପ୍ରୋବ୍ଲେମ୍ ହେଇଛି ସେ ଆଗରୁ ଜାଣିଥିବେ। ମଝିରେ ଦୁଇ ତିନି ଥର ବୋଧେ ସେ ହସ୍ପିଟାଲ ଯାଇକି ଆସିଥିଲେ ଆଉ କହୁଥିଲେ ଯେ ମୁଁ ହସ୍ପିଟାଲ ଯାଇଥିଲି ଆଉ ଏବେ ଆସିଛି, ବହୁତ ଟ୍ରିଟମେଣ୍ଟ ହେଇଛି, ଆଉ ନାଇଁ ରେ ଏଇଟା ଖାଇବିନି ସେଇଟା ଖାଇବିନି, ବହୁତ ରେଷ୍ଟ୍ରିକ୍ସନ୍ ନିଜକୁ କରୁଥିଲେ। ବଟ୍ ସୁଟିଂ ସମୟରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ସବୁବେଳେ ହସ୍ଖୁସ୍ ମିଜାଜର ପିଲା ସିଏ, ଆଉ ସମସ୍ତଙ୍କୁ ହସେଇବା, ଥଟ୍ଟା ମଜା କରିବା। ପହିଲି ରଜରେ ଅନେକ ଗୁଡ଼ିଏ ସ୍ମୃତି ଅଛି, ଯେହେତୁ ମୁଁ ପିଣ୍ଟୁ ଆଉ ଦେବାଶିଷ ଆମେ ତିନି ଜଣ ଗୋଟେ ସାଙ୍ଗର ଚରିତ୍ର କରିଥିଲୁ, ଆଉ ସେ ଏତେ ଖରାରେ ଆମର ସୁଟିଂ ହଉଥିଲା, ସେଇ ସମୟରେ ବି ସେ ସବୁବେଳେ ହସେଇକି ରଖୁଥାଏ। ଦେବୁଦା ସେଥିରେ ଥିଲେ, ଦେବୁଦା ଆଜି ନାହାନ୍ତି, ସେଥିରେ ବି ସେ ବହୁତ ହଇରାଣ କରିଥିଲା ଦେବୁଦାଙ୍କୁ। ଇଭେନ୍ ମାନେ ଯେମିତିକି ମିଛ ସତ କହିକି ଥଟ୍ଟା ଖେଳିବା ସେଟା ବି କରୁଥିଲା, ସେ ମତେ ବି କହିଥିଲା ଯେ ତୁ ଏମିତି କର, ମୁଁ କହିଲି ନା ନା ମୁଁ ଏମିତି କରିବିନି, ଦାଦା ଧରା ପଡ଼ିଯିବେ, ଆମେ ସମସ୍ତେ ଧରା ପଡ଼ିଯିବା। ସୋ ଏଇ ଯୋଉ ସମସ୍ତଙ୍କୁ ହସେଇବା, ସେଇ ସମସ୍ତଙ୍କ ସହିତ ଲାଗିବା, ସେଟା ଗୋଟେ ଆର୍ଟିଷ୍ଟ ମାନଙ୍କର ଆମେ ଏକାଠି ଥାଉ, ନିଜକୁ ଗୋଟେ ଲାଇଟ୍ ମୋମେଣ୍ଟକୁ ଆଣିବା ପାଇଁ ବହୁତ ନିହାତି ଆବଶ୍ୟକତା। ଆଉ ସେ ସମସ୍ତଙ୍କୁ ସେମିତି ହିଁ ରଖୁଥିଲା, କେବଳ ସେ ନିଜେ ନୁହେଁ ସମସ୍ତଙ୍କ ପରିବେଶରେ ସେମିତି ରଖୁଥିଲା, ବହୁତ ବଡ଼। କାହିଁକି ପ୍ରତ୍ୟେକ କଳାକାର ଗୋଟେ ନିଜର ଗୋଟେ ଅଭିନୟର ନିଜର ଛାପ ଥାଏ, ସେ ଯୋଉଟାକି ଛାଡ଼ିଗଲେ ଦ୍ୱିତୀୟ ପିଣ୍ଟୁ ନନ୍ଦ ତ ଆସିବେନି, ଏବେ ତ ଆଉ କିଏ ଆସିପାରେ, ଆଉ ତାଙ୍କର ନିଜସ୍ୱ ଗୋଟେ ଶୈଳୀ କିଏ କରିପାରେ। ବଟ୍ ତାର ଯୋଉ ନେଗେଟିଭ୍ରେ ଯୋଉ କ୍ୟାରେକ୍ଟର, କମେଡ଼ିରେ ଯୋଉଟା କ୍ୟାରେକ୍ଟର, ତାର ଯୋଉ ଏ ଗୌରା ବୋଲି ଫିଲ୍ମ ଗୋଟେ ଗୀତଟି ତାର ଯୋଉ ପପୁଲାର ହେଇଥିଲା, ସେସବୁ ଜିନିଷକୁ କ'ଣ ଆଉ କିଏ ଆଣିକି ଦେଇପାରିବେ, ସେ ହିଁ ଥିଲା, ସେ ହିଁ ଦଉଥିଲା, ଆଉ ସେ ନାହିଁ।